ସଡ଼କ ଦୁର୍ଘଟଣାରେ ଯୁବ ଶିକ୍ଷକଙ୍କ ଅକାଳ ବିୟୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ଜନ୍ମିତ ଯୁବ ଶିକ୍ଷକ କାଳନ୍ଦୀ ବେହେରାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରକାଶ। ସେ ପ୍ରଥମେ ସିଂହପୁର ହାଇସ୍କୁଲରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ କଲ୍ୟାଣପୁର ସ୍ଥିତ ଶ୍ରୀବନ୍ତ ହାଇସ୍କୁଲରେ ଅବସ୍ଥାପିତ ହୋଇଥିଲେ। ସେ ଏକାଧାରରେ ଛାତ୍ରବତ୍ସଳ, ସ୍ନେହୀ ଭାବରେ ଜିଲ୍ଲା ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। ସେ ଜାରକାକୁ ଯାଇଥିବା ବେଳେ ଦୁର୍ଘଟଣାର ଗୁରୁତର ଅବସ୍ଥାରେ ଆହତ ହୋଇ କଟକସ୍ଥିତ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଭୋରରୁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରକାଶ। ତାଙ୍କର ମୃତ୍ୟୁରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି ଏବଂ ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ ଶୋକ ପ୍ରକାଶ କରାଯାଇଛି। ଭରତ ଚନ୍ଦ୍ର ନାୟକ, ଭରତ ଚନ୍ଦ୍ର ସାହୁ, ପୀତାମ୍ବର ସ୍ୱାଇଁ, ବିଜୟ କୁମାର ନାୟକ, ଅକ୍ଷୟ କୁମାର ସାମଲ, ପ୍ରଦୀପ୍ତ ମିଶ୍ର, ସୁଶାନ୍ତ କୁମାର ନାୟକ, ପ୍ରଦୀପ୍ତ ଜେନା ପ୍ରମୁଖ କମିଟି ଶୋକ ସଭ୍ୟ। ପ୍ରକାଶ କରିଛନ୍ତି। ଅବସରପ୍ରାପ୍ତ ବର୍ତ୍ତମାନ ମୁଁ। କାଳନ୍ଦୀ ସାର୍ଙ୍କର ଅକାଳ ବିୟୋଗ ଖାଲି ବିଞ୍ଝାରପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ଶିକ୍ଷକ ସମାଜରେ ଯେ କି ଶୋକର ଛାୟା ଖେଳିଯାଇଛି। ଶିକ୍ଷକ ସମାଜ କାଳନ୍ଦୀ ସାର୍ଙ୍କ ପାଇଁ ମର୍ମାହତ। ସେ ଜଣେ ଟାଣୁଆ ଶିକ୍ଷକ ନେତା ଥିଲେ। ଶିକ୍ଷକମାନଙ୍କର ଦାବିକୁ ହାସଲ କରିବା ପାଇଁ, ଶିକ୍ଷକମାନଙ୍କର ଉନ୍ନତି ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଥିଲେ, ଚିନ୍ତା କରୁଥିଲେ। ତାଙ୍କର ଚେତନ ଶକ୍ତି, ଚିନ୍ତନ ଶକ୍ତି ଅତି ଶାଣିତ ଥିଲା ଏବଂ ତାଙ୍କର ଗୋଟେ ଭଲ ଗୁଣ ହେଉଛି ସେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପୁଅ ଝିଅଙ୍କ ଠାରୁ ଅଧିକ ଭଲ ପାଉଥିଲେ। ଭରତ ଚନ୍ଦ୍ର ନାୟକ, ସେକ୍ରେଟାରୀ, ଓସ୍ତା, ବିଞ୍ଝାରପୁର। କାଳନ୍ଦୀ ସାର୍ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ସେ ଜଣେ ଉତ୍ତମ ଶିକ୍ଷକ, ଜଣେ ବିଜ୍ଞାନ ଶିକ୍ଷକ ଭାବରେ ସୁପରିଚିତ, ଅତ୍ୟନ୍ତ ଛାତ୍ରବତ୍ସଳ, ବହୁତ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ଭଲ ଭାବରେ ପଢ଼ାନ୍ତି। ପିଲା ତାଙ୍କର ପଢ଼ାରେ ବହୁତ ଅନୁପ୍ରାଣିତ ହୁଅନ୍ତି। ବହୁତ ଦୁଃଖ, ଦାରୁଣ ଦୁଃଖ ଦେଇକି ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଆଜି ଦେହତ୍ୟାଗ ହେଇଛି। ସେଥିପାଇଁ ଆମେ ସଂଘ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ଗଭୀର ଭାବରେ ମର୍ମାହତ ଏବଂ ତାଙ୍କର ସ୍ମୃତି କେବେ ଆମେ ଭୁଲି ପାରିବୁ ନାହିଁ। ସୁଶାନ୍ତ ନାୟକ, ରିଟାୟାର୍ଡ ଲାଇବ୍ରେରିଆନ୍, ଖରସ୍ତାମା ବିଦ୍ୟାଳୟ ସମିତି। ସିଂହପୁର ହାଇସ୍କୁଲ ପୂର୍ବତନ ଶିକ୍ଷକ ଏବଂ ସିଂହପୁର ହାଇସ୍କୁଲ ଛାତ୍ରବତ୍ସଳ ବିଶିଷ୍ଟ ଶିକ୍ଷକ, ଭଲ ପାଉଥିବା ଲୋକଙ୍କର ସେ ପ୍ରିୟ ଥିଲେ କାଳନ୍ଦୀ ସାର୍। ଆକ୍ସିଡେଣ୍ଟ ହେଲେ। ଏ ତ ବଡ଼ ଏକ ମାନେ ଦୁଃଖଦ ଖବର। ଏ ଅଞ୍ଚଳବାସୀ ତାଙ୍କ ପାଇଁ ଏକଦମ ସ୍ତବ୍ଧ ହେଇଯାଇଛନ୍ତି, ଯାହାକି ଗୋଟେ ଆକ୍ସିଡେଣ୍ଟାଲ ଜିନିଷ ଘଟିଲା, ଯେଉଁଟାକି ଜଣେ ଭଲ ଶିକ୍ଷକ, ଏ ଅଞ୍ଚଳର ଜଣେ ନାମୀ ଦାମୀ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବନି ଏବଂ ମାନେ ଛାତ୍ରବତ୍ସଳ ଆଉ ତାଙ୍କର